ସମସ୍ତ କୃଷକ ଭାଇମାନଙ୍କୁ ନମସ୍କାର ଏବଂ ଧନ୍ୟବାଦ। ତ ମୁଁ ହେଲି ନରେଶ ବେହେରା, ମୁଁ ଚମ୍ପୁଆ ବ୍ଲକର କ୍ଷେତ୍ର ପ୍ରତିନିଧି ଅଟେ। ଆଜି ଆମର ଏଇ ଭଣ୍ଡା ଗ୍ରାମରେ ଦେଖୁଛନ୍ତି ସୋରିଷ ଲାଗିଛି, ଯାହାର ନାଁ ଅଟେ 45S46। ଏ ସୋରିଷ ଆମର 120 ଦିନର ସୋରିଷ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ସୋରିଷ 85 ଦିନ ମଧ୍ୟରେ ହେଇଛି। ଆଉ ୟାର ଛୁଇଁ ଦେଖୁଛନ୍ତି, ଦେଖନ୍ତୁ ଟିକେ କେତେ ବଡ଼ ବଡ଼ ୟାର ଛୁଇଁ ଆସିଛି, ଆଉ ଦାନା ୟା ଭିତରେ ଭର୍ତ୍ତି ହେଇକି ଅଛି। ତ ଆଶା ଅଛି ଠିକ୍ ଇଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅମଳ ହେଇଯିବ, ଅମଳ କରିବା ପାଇଁ ଉପଯୋଗୀ ହେଇଯିବ, ସେତେବେଳେ ଇଏ ଅଧିକ ଅମଳ ପ୍ରଦାନ କରିବ। ଆଶା ଅଛି ଆମେ ୟା ଦେହରେ 8-10 କ୍ୱିଣ୍ଟାଲ ଆମେ ଅମଳ ପାଇବୁ ବୋଲି ଏଠି ଆମେ ଆଶା କରୁଅଛୁ। ଆଉ ମୋର ଅନ୍ୟ କୃଷକ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଆଗାମୀ ଦିନରେ 45S46 ସୋରିଷ କରନ୍ତୁ ଏବଂ ଅଧିକ ଲାଭବାନ ହୁଅନ୍ତୁ। ଏହାର ଆଉ ଗୋଟେ ଖାସିୟତ ହେଲା, ଇଏ ଆପଣଙ୍କର ଅଳ୍ପ ପାଣିରେ ହେଇଥାଏ, ମାନେ ୟାକୁ କମ୍ପାନୀ ଆମର କହୁଛି ମାତ୍ର 2 ଥର ପାଣି ଦେଲେ ମଧ୍ୟ ଏ ସୋରିଷ ହେଇଯିବ। କିନ୍ତୁ ଏଇ 2023 ମସିହାରେ ଏଇ ବର୍ଷ ଆମର ପାଣିପାଗ ଭଲ ନାହିଁ, ସେମିତି ଥଣ୍ଡା ପଡ଼ିନି, ବିଶେଷ କରି ଆମର ଇଏ ହେଉଛି ଶୀତ ଜନିତ ଫସଲ ଇଏ, କିନ୍ତୁ ତାକୁ ଯେତିକି ଥଣ୍ଡା ବର୍ତ୍ତମାନ ପାଇବା କଥା ସିଏ ପାଇନି। ଆଉ ଏଇ ଗରମ କ୍ଲାଇମେଟରେ ମଧ୍ୟ ଏ ସୋରିଷ ବହୁତ ବହୁତ ସୁନ୍ଦର ହେଇଛି। ଆମର ଏଇ ଯେଉଁ ଚାଷୀ ଭାଇ ମଧ୍ୟ ପୁରା ଖୁସି ଅଛନ୍ତି, ସିଏ ବି ଚାହୁଁଛନ୍ତି ଆଗାମୀ ଦିନରେ ଅଧିକରୁ ଅଧିକ ସୋରିଷ କରି କେମିତି ଅଧିକ ଲାଭବାନ ପାଇବେ। ହଉ ଆଜ୍ଞା, ଧନ୍ୟବାଦ, ନମସ୍କାର।